ଶୋଷ ମେଣ୍ଟାଇବାକୁ ଭାଗ୍ୟ ପରୀକ୍ଷା, ପାଣି ପାଇଁ ପଡ଼ୁଛି ଲଟେରୀ, ରାଜ୍ୟରେ ଜଳ କଷ୍ଟର ବିକଳ ଚିତ୍ର, ଭାଗ୍ୟରେ ଥିଲେ ମିଳେ ନହେଲେ ନାହିଁ। ଏହି ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର। ଛତ୍ରପୁର ଷ୍ଟେସନ ରୋଡ୍ ସାହିରେ ଜଳ କଷ୍ଟ ଏକ ନୀତିଦିନିଆ ସମସ୍ୟା। ଅଞ୍ଚଳରେ ପାଇପ୍ ଯୋଗେ ମାତ୍ର 15 ମିନିଟ୍ ପାଣି ଆସିଥାଏ, ଆଉ ଏହି 15 ମିନିଟ୍ରେ ଯିଏ ଯାହା ଘର ପାଇଁ ପାଣି ନେଇଥାନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଅନେକଙ୍କୁ ନିରାଶ ହେବାକୁ ପଡ଼େ। ନୀତିଦିନ ଝଗଡ଼ାକୁ ଏଡ଼େଇବା ପାଇଁ ଶେଷରେ ଅଞ୍ଚଳବାସୀ ଲଟେରୀ ପକାଇବାକୁ ସ୍ଥିର କରିଥିଲେ। ପାଣି ବହୁତ ଅସୁବିଧା ହେଉଛି ଆଜ୍ଞା, ଆମେ କେମିତି ହେଲେ ସୁବିଧା କରିକି ପାଣି ଦିଅନ୍ତୁ। ଆମେ ଟାଙ୍କିରେ ନେବୁନୁ, ଗଣ୍ଡଗୋଳ ହେବୁନୁ, ସବୁଦିନ ତ ଆମକୁ ଗଣ୍ଡଗୋଳ ହେଉଛୁ, ପାଟି ଦୃଢ଼ ହେଉଛି, ବରାବରି ହେଉଛୁ, ଚାଲ ଆମକୁ ବହୁତ ଅସୁବିଧା। ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ଆମେ କେମିତି ଅସୁବିଧା କରୁଛୁ ସରକାର? ଆମେ କିଛି ନାହିଁ, ଜାଣିଲ ନା, ଆମକୁ ପାଇପ୍ ଲାଇନ୍ ଦିଆ। ଏ ଲଟେରୀ ସିଷ୍ଟମ କ'ଣ କରୁ ଆଜ୍ଞା? ଲଟେରୀ ନ ପକାଇଲେ ତ ପାଣି ମିଳୁନି। ଯାହା ନମ୍ବର ଆଗେ ଆସିବ ସେ ପ୍ରଥମେ ପାଣି ନେବ। ଏମିତି ହେବା ପରେ ଏବେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ଅଞ୍ଚଳବାସୀ। 15 ମିନିଟ୍ ସମୟ ମଧ୍ୟରେ ଯାହା ପାଳି ବେଳକୁ ପାଣି ଆସୁନଥିବ ସେ ନିରାଶ ହୋଇ ଘରକୁ ଫେରିଥାଏ। ଜଳ ସମସ୍ୟା ନେଇ ସ୍ଥାନୀୟ ଲୋକେ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ବି ଏଯାଏ କୌଣସି ପଦକ୍ଷେପ ନିଆଯାଉନି। 10 ଥର 15 ଥର ଯାଉଛୁ, ତାଙ୍କେ କହୁଛନ୍ତି ଫୋନ୍ ନମ୍ବରଟା ଦିଅ, ଆମେ ଆସିବୁ କରିବୁ ବୋଲି କହୁଛନ୍ତି, ହଁ ଆସୁନାହାନ୍ତି କି କିଛି କରୁନାହାନ୍ତି। ଏଇଠୁ ପାଣି ମିଳୁନି, ସେତେ ଦୂର ଦୂର ଯାଇ ପାଣି ଆଣୁଛୁ ହେଲେ ବି ଆମକୁ ପାଣି ମିଳୁନି। ତାଙ୍କେ ମାନେ କହୁଛନ୍ତି ତମ ସାହିରୁ ଛାଡ଼ିକିରି ଆମ ସାହିକୁ କ'ଣ ପାଇଁ ଆଉଛ ପାଣି ନେବାକୁ? ହେଲେ ଆମ ପିଇବାକୁ ପାଣି ମିଳୁନି, ଆମେ କ'ଣ କରିବୁ? ଯଦି ଆଗକୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, ସମସ୍ତେ ସମ୍ବେଦନଶୀଳ ହେଇକିରି ଅଛନ୍ତି ଏ ଇସ୍ୟୁକୁ ନେଇକିରି। ଯଦି ଏ ସମସ୍ୟାର ସମାଧାନର ରାସ୍ତା ନ ବାହାରେ, ଯଦି ପ୍ରଶାସନ ତତ୍ପରତା ନ ଦେଖାନ୍ତି, ତାହେଲେ ନିଶ୍ଚିତ ଭାବେ ମାଆମାନେ ଏବଂ ଏ ଅଞ୍ଚଳବାସୀ, ବ୍ୟବସାୟ ସଂଘ ପ୍ରଶାସନ ସହିତ ପ୍ରଶାସନକୁ ଉଚିତ ଜବାବ ଦେବ। ଦରକାର ପଡ଼ିଲେ ପ୍ରଶାସନର ସବୁ ବ୍ୟବସ୍ଥା, ଯେଉଁ ରାସ୍ତାଘାଟ ରହିଛି, ଅବରୋଧ କରିକିରି ଆମେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। କେବେ ଦୂର ହେବ ଛତ୍ରପୁର ଷ୍ଟେସନ ରୋଡ୍ ସାହିବାସୀଙ୍କ ଦୁଃଖ, ଆଉ କେତେଦିନ ଏମିତି ଭାଗ୍ୟକୁ ଭରସା କରି ବଞ୍ଚୁଥିବେ ଅଞ୍ଚଳବାସୀ? ଖରା ସାଙ୍ଗକୁ ଅଞ୍ଚଳବାସୀଙ୍କ ଦୁଃଖ ଦ୍ୱିଗୁଣା ହୋଇଛି, ତଥାପି ପ୍ରଶାସନ ନଜର ପଡ଼ୁନି। ବରହମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।